ବିଜି ଲୋକ। ହଁ ଆମେ ବିଜି ଲୋକ। ଆମେ ଏମିତିଆ ବିଜି ଲୋକ କି ସକାଳୁ ଉଠି ଗାଧେଇବା ପାଇଁ ବି ସମୟ ମିଳେନି। ଖାଇବା ପାଇଁ ସମୟ ମିଳିଲେ କିଛି ଟିକେ ଖାଇଦଉ, ଏହା ନ ମିଳିଲେ ନ ଖାଉ, ଆଉ ବାହାରି ପଡ଼ିଥାଉ ଡ୍ୟୁଟି ପାଇଁ। ଡ୍ୟୁଟିରୁ ଫେରି ପୁଣି ସେଇ ଡେଲିର କରମତି। କିଛି ଟିକେ ଖାଇକି ଥକି ଯାଇଥିବା ଶରୀରକୁ ଟିକେ ଆରାମ ଦଉ। ଆମର ଭାଗ୍ୟ ଏମିତି ହିଁ ଲେଖା ଅଛି। ନା ହ୍ୱାଟ୍ସଆପ୍ ଚେକ୍ କରି ହୁଏ, ନା ଇନ୍ଷ୍ଟା। ତଥାପି କିଛି ସମୟ ବାହାର କରି ଚେକ୍ କରିଦେଇଥାଉ, ଟେନସନ୍ ଥିବା ମସ୍ତିଷ୍କକୁ ସାନ୍ତ୍ୱନା ଓ ଆରାମ ଦେବା ପାଇଁ। ଆଉ ତମେ ଘରେ ବସିକି କହୁଛ ଆମ ପାଖରେ ସମୟ ନାହିଁ। ଏ ଦୁନିଆରେ ମୋ ଠାରୁ ବେଶୀ କେହି ଦୁଃଖୀ ନାହିଁ। ୟାର, ଏ ସବୁ ଧନ୍ଦା ଛାଡ଼ି ଟିକେ ନିଜ ଜୀବନ ପାଇଁ ସିରିୟସ୍ ହୋଇଯାଅ, ନହେଲେ ଭବିଷ୍ୟତରେ ବହୁତ ପସ୍ତାଇବ। ଓ ବସି ଭାବିବ, ଖାସ୍ ମୁଁ ସେତେବେଳେ ଭଲରେ ପାଠ ପଢ଼ିଥାନ୍ତି କି, ତାହେଲେ ଏମିତିକା ଦିନ ଦେଖିବାକୁ ପଡ଼ିନଥାନ୍ତା।